ଗୋଟେ ସୁନ୍ଦର ଗାଁରେ ବଡ଼ ବଡ଼ ଗଛ ଏବଂ ସବୁଜ କ୍ଷେତ୍ର ମଧ୍ୟରେ ଗୋଟିଏ ବହୁତ ବଡ଼ ଗଛ ଥିଲା। ସେଇ ଗଛରେ ବହୁତ ପକ୍ଷୀମାନେ ଆସି ବସୁଥିଲେ, କିନ୍ତୁ ସେଥିରେ ସବୁଠୁ ପ୍ରିୟ ଥିଲା ଦୁଇଟି ଚଢ଼େଇ। ଗୋଟିଏଟିର ନାମ ଥିଲା ମିଥୁ ଓ ସେ ବହୁତ ଦୁଷ୍ଟି ଥିଲା, ଖେଳାଳି, ସଦା ହସୁଥିଲା। ଆଉ ଗୋଟିଏଟିର ନାମ ଥିଲା ଗୁଡୁ। ସେ ବହୁତ ସହଜ ଏବଂ ଅଧିକ ଭାବୁଥିଲା। ଦୁଇଜଣ ଦିନରେ ଖାଦ୍ୟ ଖୋଜୁଥିଲେ ଆଉ ସନ୍ଧ୍ୟାରେ ସେହି ଗଛର ଡାଳରେ ବସି ଏକାଠି ଗୀତ ଗାଉଥିଲେ। ମିଥୁ ପ୍ରଥମେ ଆସିଥିଲା ଗାଁକୁ। ସେ ବଜାର ପାଖରେ ରହୁଥିଲା। ସେତେବେଳେ ଗୁଡୁ, ଯାହା ଦୀର୍ଘ ଦିନ ଧରି ସେହି ଗଛରେ ରହୁଥିଲା, ସେ ଆସିଥିଲା। "ହେ ଗୁଡୁ, ତୁମେ ନୂଆ ଏଠିକି ଆସିଛ?" ମିଥୁ କହିଲା, "ହଁ, ମୁଁ ନୂଆ ସହରକୁ ଆସିଛି। ଏଠାରେ ମୋତେ ବହୁତ ଭଲ ଲାଗୁଛି।" ଏତିକି କଥା କହି ସେମାନେ ଦୁଇଜଣ ଘନିଷ୍ଠ ବନ୍ଧୁ ହୋଇଗଲେ। ପ୍ରତିଦିନ ସକାଳେ ସୂର୍ଯ୍ୟ ଉଦୟ ସମୟରେ ସେମାନେ ଉଡ଼ି ଉଡ଼ି ଯାଇ ଧାନ କ୍ଷେତରୁ ଗାଁରୁ ଚାଉଳ ଖୋଜି ଖାଆନ୍ତି। ଗାଁର ଛୋଟ ପିଲାମାନେ କିଚିରିମିଚିରି ଶବ୍ଦରେ ଖୁସି ହେଉଥିଲେ। ସନ୍ଧ୍ୟାରେ ତାଳ ଗଛ ଉପରେ ବସି ସେମାନେ ଆକାଶରେ ଦେଖୁଥିଲେ ବଡ଼ ବଡ଼ ଗଛ। ସେମାନେ ଆପଣା ଦିନର କଥା ଭାବୁଥିଲେ। ଗୁଡୁ ବହୁତ ସାବଧାନ ଥିଲା। ଯେଉଁଠି ବାଳକମାନେ ଗୁଡ଼ି ମାରୁଥିଲେ ଏବଂ ଧରିବାକୁ ଚାହୁଁଥିଲେ, ସେଠିକୁ ସେ ସଦା ଲକ୍ଷ୍ୟ କରୁଥିଲା। ସେ ସଦା ଭବିଷ୍ୟତ କଥା ଭାବୁଥିଲା, ଆସନ୍ତାକାଲି ବର୍ଷା ପଡ଼ିବ, ଆମେ ଖାଦ୍ୟ କେଉଁଠୁ ମିଳିବ? ମିଥୁର ସ୍ୱଭାବ: ମିଥୁ ସଦା ଖେଳାଳି, ନିର୍ଭରଶାଳୀ ଥିଲା। ଗାଁର ବଜାରକୁ ପ୍ରଥମେ ସେ ହିଁ ଯାଇଥିଲା। ସେ ମିଷ୍ଟି ଫଳ ଓ ଲୋକମାନଙ୍କ ହାତରୁ ନେଇ ଆସୁଥିଲା। ଗୋଟିଏ ଦିନ ଗାଁକୁ ଗୋଟିଏ ଶିକାରୀ ଆସିଲା। ସେ ଜାଲ ପକାଇ ପକ୍ଷୀ ଧରିବାକୁ ଚାହୁଁଥିଲା। ଗୁଡୁ ଦେଖିଲା, ମିଥୁ ସାବଧାନ, ତଳେ ଚାଉଳ ପଡ଼ିଛି ଏବଂ ଶିକାର ମଧ୍ୟ ପାଖରେ ରହିଛି। କିନ୍ତୁ ମିଥୁ କହିଲା, "ଆରେ, ଏମିତି କିଛି ନାହିଁ, ସେମାନେ ଦେଣା ଦେଇଛନ୍ତି।" ମିଥୁ ତଳକୁ ଗଲା ଏବଂ କହିଲା। ସେ ଜାଲରେ ଫସିଗଲା। ଗୁଡୁର ସାହସ କିନ୍ତୁ ଭୟଭୀତ ହେଲା ନାହିଁ। ସେ ଆକାଶରେ ଉଡ଼ି ଅନ୍ୟ ପକ୍ଷୀମାନଙ୍କୁ ଡାକିଲା, "ମୋ ସାଥୀ ଫସିଯାଇଛି, ସାହାଯ୍ୟ କର!" 10ଟି ପକ୍ଷୀ ଆସି ଜାଲକୁ କାଟିଲେ ଏବଂ ଅନେକ ଘଣ୍ଟା ପରେ ମିଥୁ ମୁକ୍ତ ହେଲା। ମିଥୁର ଶିକ୍ଷା: ମିଥୁ ଆଖିରୁ ଲୁହ ଆସିଗଲା। ସେ କହିଲା, "ଗୁଡୁ, ତୁମେ ସଦା ସତର୍କ ରହୁଥିଲ, କିନ୍ତୁ ମୁଁ ଶୁଣିଲି ନାହିଁ। ଆଜି ବୁଝିଲି, ସାହସ ସହିତ ସାବଧାନ ହେବା ଦରକାର।" ସେଦିନରୁ ଦୁଇଜଣ ଅଧିକ ଘନିଷ୍ଠ ହୋଇଗଲେ। ବର୍ଷା ଦିନ ଆସିଲା। ଗଛ ଉପରେ ପାଣି, ବଜ୍ର ଏବଂ ପବନ ହେଲା। ପକ୍ଷୀମାନେ ସବୁ ଘୋସଲା ତିଆରି କରୁଥିଲେ। ଗୁଡୁ, "ମିଥୁ, ଆସ ଆମେ ମଧ୍ୟ ଘୋସଲା ତିଆରି କରିବା।" ମିଥୁ କହିଲା, "ହେ, ଏତେ କଷ୍ଟ! କିନ୍ତୁ ଠିକ୍ ଅଛି, ଆସ।" ସେମାନେ ମିଶି ତାଳି ଦେଲା, ପାଲ ନେଲେ, ଏକ ସୁନ୍ଦର ଘୋସଲା ତିଆରି କଲେ। ବର୍ଷାରେ ସେମାନେ ନିରାପଦ ରହିଲେ। ଗୋଟେ ଦିନ ଗୁଡୁ କହିଲା, "ମିଥୁ, ଆଜି ଆମେ କେବଳ କ୍ଷେତରୁ ଦାନା ନେବାନି, ବଜାରକୁ ଯିବା।" ମିଥୁ: କାହିଁକି? ବଜାରରେ ସବୁଠୁ ସ୍ୱାଦିଷ୍ଟ ମିଳେ। ଗୁଡୁ: କିନ୍ତୁ ବଜାରରେ ବିପଦ ବେଶୀ। ସେମାନେ ମଧ୍ୟ କଥା କଟାକଟି ହେଲେ। ଗୋଟିଏ ଦିନ ସେମାନେ ଅଲଗା ହୋଇଗଲେ। ଗୁଡୁ ଏକୁଟିଆ ହୋଇଗଲା। ସେ ଖୋଜିଲା, କିନ୍ତୁ ଖୁସି ପାଇଲା ନାହିଁ। ମିଥୁ ମଧ୍ୟ ବଜାରରେ ଖାଇଲା, କିନ୍ତୁ ସାଙ୍ଗ ବିନା ଆନନ୍ଦ ନଥିଲା। ସେମାନେ ବୁଝିଲେ, ମିତ୍ରତା ସବୁଠୁ ବଡ଼ ଧନ। ପୁଣି ମିଳନ ହେଲା: ଗୋଟେ ସନ୍ଧ୍ୟାରେ ତାଳ ଗଛ ପାଖରେ ସେମାନେ ପୁଣି ମିଶିଲେ। ମିଥୁ: ମୁଁ ଭୁଲ କରିଥିଲି, ଗୁଡୁ। ଗୁଡୁ: ନାହିଁ ମିଥୁ, ତୁମେ ମୋ ସାଥୀ। ତୁମ ବିନା ମୋତେ ଆନନ୍ଦ ମିଳିବ ନାହିଁ। ସେମାନେ ପୁଣି ଏକାଠି ହେଲେ। କାହାଣୀର ଶିକ୍ଷା: ସାହସ ଦରକାର, କିନ୍ତୁ ସାବଧାନତା ମଧ୍ୟ ଆବଶ୍ୟକ।